Hello friends, all job notification YouTube ଚ୍ୟାନେଲରେ ଆପଣମାନଙ୍କୁ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, OSSSC ତରଫରୁ ବହୁତ ବଡ଼ ଅପଡେଟ୍ ଆସିଛି। ତ friends, Odisha subordinate staff selection commission ତରଫରୁ, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଦେଖିପାରୁଛନ୍ତି। ଏଥିରେ ଆପଣଙ୍କୁ ମୁଁ ଡିଟେଲ୍ସ ଜଣେଇବି। OSSSCରେ ଯେଉଁଟାକି TGT form ରହିଥିଲା, ଟିଚର ପୋଷ୍ଟ ଗୁଡ଼ିକ ଯେଉଁଟା ରହିଥିଲା, ତ ସେଥିରେ ଭେକେନ୍ସିକୁ ଡେଟ୍ ଘୁଞ୍ଚେଇ ଦିଆହେଇଛି। ତ ଯେଉଁମାନେ ଫର୍ମ ଏଥିରେ ଆପ୍ଲାଏ କରିଥିଲେ, ସେଥିରେ ଶେଷ ତାରିଖ ସରିଯାଇଥିଲା। ତ ଆପଣଙ୍କର ଏଇ ଯେଉଁ ଶେଷ ତାରିଖ ସରିଯାଇଥିଲା, ସେଥିରେ ତ ବହୁତ ସାରା ପିଲା ଆପ୍ଲାଏ କରିପାରିନଥିଲେ। ବହୁତ ସାରା ପିଲା ଫର୍ମ ଆପ୍ଲାଏ କରିକି ତାଙ୍କର ସବମିଟ୍ କରିନଥିଲେ, ପେମେଣ୍ଟ କରିନଥିଲେ। ତ ସେଥିପାଇଁ ତ ସେ OSSSC ତରଫରୁ ପୁଣି ଥରେ ରିଓପେନ୍ କରିଦେଇଛି। ତ ଆପଣମାନେ ଯଦି ରିଓପେନ୍ କରିଦେଇଛି, ତ ଆପଣମାନେ କେବେ ଆପଣ ସେଥିରେ ଫର୍ମଟିକୁ କମ୍ପ୍ଲିଟ୍ ଭାବରେ ଆପ୍ଲାଏ କରିବେ, ତାହା ଏ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଡେଫିନେଟଲି ସେୟାର କରିବେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଯଦି ଦେଖିବା, ତ ଆପଣ ଏଇଠି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣଙ୍କର ଏଇଠି ଦେଖୁଛନ୍ତି, ଆପଣଙ୍କର ଯେଉଁଟାକି କମ୍ବାଇନ୍ ରିକ୍ରୁଟମେଣ୍ଟ। ଏଇ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ରହୁଛି ଏକ୍ଜାମିନେସନ୍ 2024। ଓକେ, ଏଇ ଯେଉଁ ଡିଫରେଣ୍ଟ କ୍ୟାଟେଗୋରୀରେ ଆପଣଙ୍କର ଟିଚର ପୋଷ୍ଟ ହୋଇଥିଲା, ST ଆଉ SC ଡିପାର୍ଟମେଣ୍ଟରେ। ଓକେ, ଏଇ ଯେଉଁ ପୋଷ୍ଟ ରହିଥିଲା, ଆପଣଙ୍କର କେତୋଟି ପୋଷ୍ଟ ହୋଇଥିଲା ନା ଆପଣଙ୍କର ଏଥିରେ ଦେଖନ୍ତୁ, 2000 ଆପଣଙ୍କର 2629ଟି ପୋଷ୍ଟ ଟୋଟାଲ ରହିଥିଲା। ଏଇ ପୋଷ୍ଟରେ ଆପଣମାନେ ଫର୍ମ ପକାଇଥିଲେ। ତ ଯେଉଁମାନେ କମ୍ପ୍ଲିଟ୍ ଭାବରେ ଆପ୍ଲାଏ କରିନଥିଲେ, ଯଦି ବି ଆପ୍ଲାଏ କରିକି ଆପଣ ଛାଡ଼ି ଦେଇଥିଲେ, ତାହେଲେ ଏବେ କିଛି ଟେନସନ୍ ନେବାର ନାହିଁ। ତ ଆପଣମାନେ ଫର୍ମ ଏବେ ଆପ୍ଲାଏ କରିପାରିବେ। ତ କେବେଠାରୁ ଆପ୍ଲାଏ କରିବେ, ତାହା ମଧ୍ୟ ଜାଣି ରଖନ୍ତୁ। ତ ଚାଲନ୍ତୁ, କେବେଠାରୁ ଆପ୍ଲାଏ କରିବେ ସେ ଡେଟ୍ଟି ଜାଣିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ଆମେ ଆସିଯାଇଛି, ଅଫିସିଆଲ ୱେବସାଇଟ୍ର PDF ଫାଇଲ୍ଟି। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ OSSSCର PDF ଫାଇଲ୍ଟି, ଯେଉଁଟାକି ନୋଟିସଟି ଆସିଛି। ଓକେ, ଏଇ ଯେଉଁ ଦେଖୁଛନ୍ତି, ଆପଣଙ୍କର ନୋଟିସଟି 29 ଜୁନରେ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁଟାକି ଫର୍ମ ଆପ୍ଲାଏ ରହିଥିଲା, OSSSCର ଆପଣଙ୍କର 2629ଟି ପୋଷ୍ଟ ଯେଉଁଠି ରହିଥିଲେ, 2629ଟି ପୋଷ୍ଟ ଡିଷ୍ଟ୍ରିକ୍ଟ ଗ୍ରେଡର ପୋଷ୍ଟ ଯେଉଁଟା ରହୁଛି, ଅଲ୍ କ୍ୟାଟେଗୋରୀରେ ଟିଚର ପୋଷ୍ଟ ରହିଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲର ST ଆଉ SC development ତରଫରୁ। ତ ଏଇ ଯେଉଁ ଆପଣଙ୍କର ପୋଷ୍ଟ ରହୁଥିଲା, ଆପଣ ଜାଣିପାରିଲେ ପୋଷ୍ଟ କରୁଛି। ତ ତାପରେ ଦେଖନ୍ତୁ, ଏଇ ଯେଉଁ ଡେଟ୍ଟି ଆପଣଙ୍କର କେବେ ଓପେନ୍ ହେଉଛି, ସେଇଟା ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ କରିଥିଲେ, ତାର ରି ରେଜିଷ୍ଟ୍ରେସନ ଆଉ ଆପଣଙ୍କର ପୁଣି ଥରେ ସବମିଟ୍ କରିପାରିବେ। ତ ଦେଖନ୍ତୁ, ରେଜିଷ୍ଟ୍ରେସନ ତ କରିଦେଇଥିଲେ, ରି ରେଜିଷ୍ଟ୍ରେସନ ଆଉ ଥରେ କରିକି ଆପଣମାନେ ସବମିଟ୍ କରିବେ। ଓକେ, ଏଇ ଯେଉଁ ଲାଷ୍ଟ ଡେଟ୍ ରହିଥିଲା, ସେଥିରେ 11/6/2024ରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଥିଲା। ତାପରେ ଆପଣଙ୍କୁ ପୁଣି ଥରେ ଡେଟ୍ OSSSCର ପୁଣି ଥରେ ଡେଟ୍ ଫିକ୍ସ କରିକି ଆଉ ଗୋଟେ ଟାଇମ୍ ଦେଇଛି। ଓକେ, ଏଇ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ ବା ରି ରେଜିଷ୍ଟ୍ରେସନ ରହିଛି, ଏଥିରେ ଷ୍ଟାର୍ଟ ଡେଟ୍ ହେଉଛି 1 ଅଗଷ୍ଟ 2024। ଆପଣଙ୍କର 1 ଅଗଷ୍ଟ 2024ରୁ ଆପଣଙ୍କର ଷ୍ଟାର୍ଟ ହେବ। ତ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଡେଫିନେଟଲି ସେୟାର କରିବେ। ଓକେ, ଏଥିରେ ଯେଉଁ ଶେଷ ତାରିଖ ରହୁଛି, ଦେଖନ୍ତୁ, ଏଥିରେ ଶେଷ ତାରିଖ 25/8/2024, ମାନେ 25 ଅଗଷ୍ଟ 2024 ସୁଦ୍ଧା ଆପଣଙ୍କର ଟାଇମ୍ ରହୁଛି। ତ ଆପଣମାନେ 25 ଦିନ ଟାଇମ୍ ଦେଉଛି। ତ ଆପଣମାନେ 25 ଦିନ ଭିତରେ ଆପଣମାନେ କମ୍ପ୍ଲିଟ୍ ଭାବରେ ଆପ୍ଲାଏ କରିବେ। ଓକେ, ତାପରେ ଦେଖ, ସବମିଟ୍ କରିବେ ଫର୍ମ। ତ ଆପ୍ଲାଏ କରି ତା ସହିତ ଆପଣଙ୍କର ଫିସ୍ ଆଉ ଆପଣମାନେ ସବମିଟ୍ କରିବା, ଏଇଟା ରେଜିଷ୍ଟ୍ରେସନ। ତାପରେ ଆପଣ ଏଇ ଯେଉଁ ଫର୍ମଟି ସବମିଟ୍ କରିବେ, ଆପ୍ଲାଏ କରିବା ପର୍ଯ୍ୟନ୍ତ, ସବମିଟ୍ କରିବା ପର୍ଯ୍ୟନ୍ତ ଆପଣଙ୍କର 1/8/2024ରୁ 31/8/2024, ମାନେ 31/8 ଅଗଷ୍ଟ 2024 ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ସବମିଟ୍ କରିବେ। ଓକେ, ତ ଆପଣମାନେ ଇଏ ଜାଣିଲେ ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ବା ଅପଡେଟ୍। ତ ଆଉ ସାଙ୍ଗସାଥିମାନଙ୍କୁ ଜଣାନ୍ତୁ ଯେ ଆପଣଙ୍କର ଫର୍ମଟି ପୁଣି ଥରେ ରିଓପେନ୍ ହେଇଛି। ତ କିଛି ଟେନସନ୍ ନେବାର ନାହିଁ। ତ ଭିଡ଼ିଓକୁ ଏଇଠି ଶେଷ କରୁଛୁ, ନେକ୍ସଟ ଭିଡ଼ିଓ ଦେଖାବା। ଜୟ ହିନ୍ଦ, ଜୟ ଜଗନ୍ନାଥ।